ବୋଧହୁଏ ଅନେକ ଜନସାଧାରଣ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ହଠାତ୍ ଅକ୍ସିଜେନ୍ ସାଚୁରେସନ୍ ବା ଶରୀରରେ ଅମ୍ଳଜାନର ସାନ୍ଦ୍ରତା ପରିମାଣ ଯଦି କମିଯାଏ ତାହେଲେ ସବୁଠୁ ଆମ ହାତରେ ଗୋଟେ ଭଲ ଉପାୟ ଅଛି ଯେ ଆମର ଶୋଇବା ଗୋଟେ ନିର୍ଦ୍ଦିଷ୍ଟ ପୋଜିସନ୍ରେ ଯାହାକୁ ପ୍ରୋନିଙ୍ଗ ବୋଲି କୁହାଯାଉଛି ବା ତା'ର ଆକ୍ଷରିକ ଅର୍ଥ ହେଉଛି ମୁହଁ ମାଡ଼ି ତଳେ ଶୋଇବା ସେଟାକୁ ପର୍ଯ୍ୟାୟକ୍ରମେ ଆମେ ବଦଳେଇ ପାରିବା ମନେ ରଖନ୍ତୁ ଏଇଟା କିଛି ନୂଆ କଥା ନୁହେଁ ଏ କଥା ଆମେ ସାଧାରଣ ଜୀବନରେ ଆମ ଲକ୍ଷ୍ୟରେ ମଧ୍ୟ ପାଳନ କରୁଛୁ ଆମେ ସବୁବେଳେ ଗୋଟେ ପୋଜିସନ୍ରେ ଶୋଉନା କେତେବେଳେ ପିଠି ମାଡ଼ି ଶୋଉ କେତେବେଳେ କଡ଼ ମାଡ଼ି ଶୋଉ କେତେବେଳେ ମୁହଁ ମାଡ଼ି ମଧ୍ୟ ଶୋଉ ଆପଣମାନେ ଯଦି ମନେ ପକାଇବେ ଲକ୍ଷ୍ୟ କରିବେ ଯେତେବେଳେ ମୁହଁ ମାଡ଼ିକରି ଆମେ ଶୋଉ ବା କଡ଼ ମାଡ଼ି ଶୋଉ ସେତେବେଳେ ଅଧିକ ଆରାମ ଅନୁଭବ କର ଆଉ ଅଧିକାଂଶ ଲୋକେ ଅଧିକାଂଶ ସମୟରେ ଏଇଭଳି ସ୍ଥିତିରେ ଶୁଅନ୍ତି ତେଣୁ ଏ ରୋଗ ସମୟରେ ଯଦି ଆମେ ଆମର ଅକ୍ସିଜେନ୍ ସାଚୁରେସନ୍ କମିଯାଉଛି ତାହେଲେ ପ୍ରଥମେ ମୁହଁ ମାଡ଼ି କିଛି ସମୟ ଶୋଇବା ତାପରେ ବାମ କଡ଼ ମାଡ଼ି ଶୋଇବା ତାପରେ ଡାହାଣ କଡ଼ ମାଡ଼ି ଶୋଇବା ତାପରେ କିଛି ସମୟ ଆଉଜିକିରି ଦର ଆଉଜା ଅବସ୍ଥାରେ ଆଉଜିକିରି ବସିବା କିଛି ସମୟ ତାପରେ ପୁଣି ପେଟ ମାଡ଼ି ଶୋଇବା ଏହିସବୁ ଅବସ୍ଥାରେ ପରିବର୍ତ୍ତନ କରି ଯଦି ଆମେ ଶୋଇବା ବା ବିଶ୍ରାମ ନେବା ସେହି ସମୟରେ ବିନା ଅକ୍ସିଜେନ୍ରେ ମଧ୍ୟ ସାଧାରଣ କୋଠରୀ ଭିତରେ ଥାଇକରି ମଧ୍ୟ ଆମର ଅକ୍ସିଜେନ୍ ସାଚୁରେସନ୍ ପୁଣି ଭଲ ଅବସ୍ଥାକୁ ଆସିଯିବ ଏଇଟା ହେଉଛି ଗୋଟେ ଅତି ଉପାଦାୟ ଉପାୟ ଯାହାକୁ ମୁଁ ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ ଯେ ୟାକୁ ଘରେ ଥାଇକରି ହୋମ୍ ଆଇସୋଲେସନ୍ରେ ମଧ୍ୟ ସେ ଏଇ ବ୍ୟବସ୍ଥାକୁ ଗ୍ରହଣ କରିପାରିବେ ଏବଂ ସୁସ୍ଥ ରହିବେ ଅନ୍ତତଃ ଡାକ୍ତରଖାନାରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର ଅବସ୍ଥା ଭଲ ରହିବ।